ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ନୂଆ ଭିଡ଼ିଓରେ ଦେଖାଉଛି। ଯେଉଁ ଜେସିବି ଅପରେଟର ଭାଇମାନେ ଦେଖନ୍ତୁ, ଯେଉଁମାନେ ଜେସିବି ଚଲାଉଛନ୍ତି ଦେଖନ୍ତୁ, ଇଏ ଭାଇ କେମିତି ଆମର ଜେସିବି ଆଗ ଟିକେ ଟିକେ ଯାଉଛି। ଆଜି ମୁଁ ଆସି ଯାଇଥିଲି ଢେଙ୍କାନାଳ କପିଳେଶ୍ୱର ମନ୍ଦିର ପାଖରେ। ଆଜି ଆମେ ପହଞ୍ଚି ଯାଇଥିଲୁ। ଏଇ ଟାଙ୍କି, ଏଇ ଟାଙ୍କି ହେଉଛି ମସଲା ଫେଣ୍ଟୁଛି। ଏଇ ଗାଡ଼ିକି ଦିଆଯାଉଛି ଏଇ ମେସିନରେ। ଦେଖନ୍ତୁ, ସେଠି ଗୋଟେ ଜେସିବି ଛିଡ଼ା ହେଇଛି। କପିଳେଶ୍ୱର ମନ୍ଦିର ମୁଁ ଦେଖାଉଛି, ପାହାଡ଼ ଦେଖନ୍ତୁ, କପିଳାସ ପାହାଡ଼ ଆଜ୍ଞା। ଖାଲି ଜଙ୍ଗଲ। ଆମେ ଆଜି ଭୋରରୁ ରାତି 4ରୁ ଆଇଛୁ ଢେଙ୍କାନାଳ। ଖାଲି ହାତୀ ଏରିଆ। ଦେଖନ୍ତୁ, ଖାଲି ଲଙ୍କା ଆମ୍ବ ଗଛ ଆପଣମାନଙ୍କୁ ଦେଖାଉଛି। ଏଇ ଟାଙ୍କି ଉପରେ ଆଜ୍ଞା ଆମେ ଚଢ଼ିଥିଲୁ। ଆମେ ଯେଉଁ ଦୌଡ଼ା ବନ୍ଧା ହେଇଛି, ସେଥିରେ କ୍ୟାମେରା ଲାଗିଥିଲା। ମୁଁ ଆମ ଦାଦା ହାତରେ, ଜଣ ହାତରେ ଆଇଥିଲି କ୍ୟାମେରା ଲଗାଇବା ପାଇଁକି। ସେଠି ତାଙ୍କ ସାର୍ ମନା କଲେ, ଏଠି ଲାଗିପାରିବନି ବୋଲି। ଆମେ ଓହ୍ଲେଇକି ଆସିକି, କେତେ ଉଞ୍ଚାରୁ ଆମେ ଓହ୍ଲେଇକି ଆସିକି ଏଠି ଆମେ ଲଗାଉଛୁ। ଆମ ଦାଦା ଉପରେ ଲଗାଉଛନ୍ତି। ଯେତେ ତଳ ଉପରେ ମୁଁ ଛିଡ଼ା ହେଇଛି, 2 ମହଲା ଉପରେ। ଦେଖନ୍ତୁ ଆଜ୍ଞା, ଖାଲି ଜଙ୍ଗଲ। ଏଠି କାମ ହେଉଛି। ଗୋଟେ 2 କିଲୋମିଟର ଆମର ସେଠି କାମ ହେଉଛି, ବସଷ୍ଟାଣ୍ଡରେ କାମ। ସୋଲାର କମ୍ପାନୀ ହେବାର ଅଛି ଢେଙ୍କାନାଳରେ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମେସିନ୍, ଆର ଦେହରେ ଗୋଡ଼ି ବାଲି ଦିଆହେଉଛି। ଇଏ ଫେଣ୍ଟିକି ଏଇଠି ପକେଇବ ଭିଟିକି। ଦେଖନ୍ତୁ, ଖାଲି ପାହାଡ଼, ଖାଲି ପାହାଡ଼ ଆପଣମାନଙ୍କୁ ଦେଖାଉଛି। ଇଏ ଗୋଟେ ପାହାଡ଼, ଗୋଡ଼ି ପାହାଡ଼। ଆପଣମାନେ ଦେଖନ୍ତୁ, ୟାର ଦେହରେ ଗୋଡ଼ି ଦିଆଯିବ। ଆମ ଦାଦା ଏଠି ଚଢ଼ିଛନ୍ତି, କ୍ୟାମେରା ଲାଗୁଛି। ମୁଁ ଏତିକି ଉଞ୍ଚାରେ ଆଜ୍ଞା ଚଢ଼ିଥିଲି। ଏଠି ହାଇୱା ଲାଗିଛି, ଲୋଡ଼ ନେଉଛି। ଏଇ ହାଇୱାଟା ଲୋଡ଼ ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ଗୋଟେ ଜେସିବି ଛିଡ଼ା ହେଇଛି। ଗଛ ଗଛ ସବୁ କଟା ହେଉଛି। ଇଏ ଜେସିବି ଭାଇ, ଅପଟର ଭାଇ, ବଢ଼ିଆ ଅପଟର, ଖାଲି ଆଗ ଟେକିକି ବୁଲଉଛି। ଆପଣମାନେ ଦେଖନ୍ତୁ, ଏଠି ଡିଜି ଥୁଆ ହେଇଛି। ଏପଟେ ଆଜ୍ଞା ଖାଲି ଜଙ୍ଗଲ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଆଜି ଢେଙ୍କାନାଳ ଆପଣମାନଙ୍କୁ ଦେଖାଉଛି। ଇଏ ଖାଲି ହାତୀ ଏରିଆ। ତାରି ଉପରେ ଚଢ଼ିଥିଲି। ଆ ଉପରେ ଆମେ ଆଜ୍ଞା ଚଢ଼ିଥିଲୁ। କ୍ୟାମେରା ଲାଗିବା ପାଇଁ କହିଥିଲେ, କିନ୍ତୁ ଲାଗିଲାନି। ଏଠି କ୍ୟାମେରା ଆମର ଲାଗୁଛି। ଏଠି ହାତୀ ଆସିଯିବ ବୋଲି ପୁଟେ ପୁଟେ 3 ଫୁଟ ଲେଖା ଖୋଳା ହେଇଛି ଆଜ୍ଞା। ଦେଖନ୍ତୁ, ହାତୀ ଆଉ ଆସିପାରିବନି। ଏମିତି ଚାରିପଟ ଧରି ଖୋଳା ହେଇଛି। ଖାଲି ଜଙ୍ଗଲ ଆଜ୍ଞା, ଜଙ୍ଗଲ। ଆପଣମାନେ ଦେଖନ୍ତୁ, ପାହାଡ଼, ଖାଲି ପାହାଡ଼କୁ ଜଙ୍ଗଲ ଏରିଆ, ହାତୀ ଏରିଆ। ଆପଣମାନେ ଯଦି ଆସନ୍ତୁ ଢେଙ୍କାନାଳ, ଦେଖି ଚାହିଁ ଆସିବେ, କାହିଁକିନା ଏଠି ହାତୀର ପ୍ରବଳ ଭୟ ଲୋକଙ୍କୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ରହିଲି, ନମସ୍କାର।